ଆଜି ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ଏନେଇ ସାରା ବିଶ୍ୱରେ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେବା ସହ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ବିଭିନ୍ନ ସ୍ତରରେ ଲୋକଙ୍କୁ ପରିବେଶକୁ ନେଇ ଅଧିକ ସଚେତନ କରିବା ପାଇଁ ଏହି ଦିବସ 1974 ମସିହା ଜୁନ୍ 5 ତାରିଖରୁ ପାଳିତ ହୋଇଆସୁଛି। ପ୍ରକୃତି ପ୍ରତି ସକାରାତ୍ମକ ଜନଜାଗୃତି ସୃଷ୍ଟି କରିବା ଏହି ଦିବସ ପାଳନର ଲକ୍ଷ୍ୟ। ଚଳିତ ବର୍ଷ ପରିବେଶ ଦିବସରେ ଥିମ୍ ରହିଛି ଟାଇମ୍ ଫର୍ ନେଚର୍ ବା ପ୍ରକୃତି ପାଇଁ ସମୟ। ଏପରି ଥିମ୍ ଦେବାର ପ୍ରମୁଖ ଫୋକସ୍ ହେଉଛି ପୃଥିବୀରେ ଜୀବନର ମୂଲ୍ୟବୋଧକୁ ଗୁରୁତ୍ୱ ଦେବା, ଏହାସହ ଅତ୍ୟାବଶ୍ୟକ ଭିତ୍ତିଭୂମି ଯୋଗାଇବା ଏବଂ ମାନବ ବିକାଶକୁ ସମର୍ଥନ କରିବା। ପରିବେଶ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାର୍ତ୍ତା ଦେଇଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି, ଆଜିର ପରିବେଶ ଦିବସରେ ଆମେ ଆମର ଗ୍ରହର ସମୃଦ୍ଧ ଜୈବ ବିବିଧତା ରକ୍ଷା କରିବାକୁ ଆମର ପ୍ରତିଶ୍ରୁତିକୁ ଆମେ ଦୋହରାଇଛୁ। ଆସନ୍ତୁ ସାମୂହିକ ଭାବରେ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଯଥାସମ୍ଭବ ପ୍ରୟାସ କରିବା, ଏଥିସହିତ ଆଗାମୀ ପିଢ଼ି ପାଇଁ ଏକ ଉନ୍ନତ ପୃଥିବୀ ଛାଡ଼ି ଦେଇଯିବା। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଶ୍ୱ ପରିବେଶ ଦିବସ ଅବସରରେ ଗଛ ଲଗାଇ ପରିବେଶକୁ ଆହୁରି ସବୁଜ ଓ ସୁନ୍ଦର କରିବାର ଆହ୍ୱାନ ଦେଇଛନ୍ତି। ଏଥିସହିତ ପ୍ରାକୃତିକ ଇକୋସିଷ୍ଟମର ସୁରକ୍ଷା ତଥା ଏକ ସୁସ୍ଥ ଏବଂ ସବୁଜ ଭବିଷ୍ୟତ ପାଇଁ ଇନ୍ଧନର ଏକ ସୁସ୍ଥ ମିଶ୍ରଣ ଗ୍ରହଣ କରିବାର ପ୍ରୟାସକୁ ଆହୁରି ଜୋରଦାର କରିବା ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କ୍ରୀଡ଼ା ଓ ବଲିଉଡ୍ ଷ୍ଟାର୍ମାନେ ମଧ୍ୟ ପରିବେଶ ଦିବସ ଅବସରରେ ଟ୍ୱିଟ୍ କରିଛନ୍ତି। ନିଜ ନିଜ ଅନ୍ଦାଜରେ ସେମାନଙ୍କ ଫ୍ୟାନ୍ସମାନଙ୍କୁ ପରିବେଶ ସୁରକ୍ଷା ନେଇ ସଚେତନ କରାଇଛନ୍ତି, ଏଥିସହ ପରିବେଶ ପ୍ରତି ସହାନୁଭୂତି ଦେଖାଇବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।